ମଇଳା ଗଦାରୁ ନିଆଁ ଲାଗିବା ଫଳରେ ପୁଡ଼ି ଯାଇଛି ଗୋଟିଏ ସେଲୁନ୍। ତେବେ ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହରର ସାମ୍ବାଦିକ ଭବନ ନିକଟରେ, ଯାହାକି ସେଲୁନ୍ ଦୋକାନ ପଛପଟେ ଥିବା ମଇଳା ଗଦାରେ କେହି ଜଣେ ନିଆଁ ଲଗାଇ ଦେଇଥିଲା, ଫଳରେ ମଇଳା ଗଦାଟି ଜଳି ଜଳି ନିକଟରେ ଥିବା ଏକ ସେଲୁନ୍ରେ ନିଆଁ ଲାଗିଯାଇଥିଲା। ତେଣୁ କାଠରେ ତିଆରି ହୋଇଥିବା ଏହି ଦୋକାନଟିରେ ନିଆଁ ଲାଗିଯିବାରୁ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା। କିନ୍ତୁ ପାଖରେ ଥିବା ଦୋକାନଗୁଡ଼ିକରେ ନିଆଁ ଲାଗିବା ପୂର୍ବରୁ ଦମକଳ ବାହିନୀର କର୍ମଚାରୀମାନେ କିନ୍ତୁ ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ସେପଟେ ସେଲୁନ୍ ଭିତରେ ଥିବା ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।